ଅବପାତର ରୂପ ନେଲା ବାତ୍ୟା। ମଝି ସମୁଦ୍ରରେ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ଗର୍ଜନ କରି ମାଡ଼ି ଆସିଲା ପବନ। ଭୁବନେଶ୍ୱରରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ବାତ୍ୟାର ଗତିପଥ ଦେଖି ଆଚମ୍ବିତ ବୈଜ୍ଞାନିକ। ଆଜି ମଧ୍ୟ ରାତିରେ ତାଣ୍ଡବ ଦେଖାଇବ ବାତ୍ୟା ଆସନା। ଫର୍ଟିଲିଟିରେ ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଏବେ ଅବପାତର ରୂପ ନେଲା ବାତ୍ୟା। ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଏବେଠାରୁ ଭୁବନେଶ୍ୱରରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ହଠାତ୍ ଆକାଶରୁ ଗାୟବ ହୋଇଗଲା ଖରା। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। କାଚିଲା ତୁହାକୁ ତୁହା ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆରମ୍ଭ ହୋଇଗଲାଣି। ବଙ୍ଗୋପସାଗରରେ ଅବପାତର ରୂପ ନେଇ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ସଦୃଶ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଆଜି ମଧ୍ୟ ରାତିରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଉ ଏବେଠାରୁ ଭୁବନେଶ୍ୱରରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଜି ବିଶାଖାପାଟଣା ଓ ଗୋପାଳପୁର ମଧ୍ୟରେ ଆଜି ମଧ୍ୟ ରାତିରେ ଅତିକ୍ରମ କରିବ। ଏହା ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପାଇଁ ଅଶାନ୍ତ ରହିବ ସମୁଦ୍ର। ସେଥିପାଇଁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପଟି ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତିରେ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହା କଳିଙ୍ଗପଟ୍ଟନମଠାରୁ 80 କିଲୋମିଟର ଦୂରରେ ଥିବାବେଳେ ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହିପରି 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁରର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆରବ ସାଗରରେ ବାତ୍ୟା ଆସନା ଆତଙ୍କ। ବାତ୍ୟାର ଗତିପଥ ଦେଖି ଆଚମ୍ବିତ ହୋଇଯାଉଛନ୍ତି ବୈଜ୍ଞାନିକ। ବାତ୍ୟାର ରୂପ ନେଲା ଆରବ ସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ସମୁଦ୍ର ମଧ୍ୟରେ ଭୟଙ୍କର ରୂପ ନେଉଛି। ତେବେ ବାତ୍ୟା ଆସନାର ରୂପ ଦେଖି ଆଚମ୍ବିତ ହୋଇପଡ଼ିଛନ୍ତି ପାଣିପାଗ ବିଜ୍ଞାନ। 48 ବର୍ଷ ପରେ ଏକ ବାତ୍ୟାର ଗତିପଥ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ବୈଜ୍ଞାନିକମାନେ। 1976 ପରେ ପ୍ରଥମ ଥର କୌଣସି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।